ପ୍ରତିଦିନ ଏଠାରେ ଅତି କମରେ ଗୋଟିଏ ଶବ ଜଳାଇବା ବାଧ୍ୟତାମୂଳକ। ତାରା ହେଉଛନ୍ତି ଦେବଗୁରୁ ବୃହସ୍ପତିଙ୍କ ଆରାଧ୍ୟ ଦେବୀ। ଶତ୍ରୁନାଶ, ବାକ୍ ଶକ୍ତିର ପ୍ରାପ୍ତି। ଏଠାରେ ମା ତାରାଙ୍କୁ ଦର୍ଶନ କରିଲେ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ଅଛି। ମାତାଙ୍କୁ ନାଲି ସିନ୍ଦୁର ଚଢ଼ାଇଲେ ପାଖକୁ ଆସୁଥିବା ବିପଦ ଟଳି ଯାଇଥାଏ। ମାତାଙ୍କୁ ତାନ୍ତ୍ରିକ ପଦ୍ଧତି ଦ୍ୱାରା ତାରାଙ୍କୁ ଆରାଧନା କରାଯାଏ। ମାତା ତାରାଙ୍କୁ ମାଛ ଏବଂ ମାଂସ ଅର୍ପଣ କରାଯାଏ। ପଶ୍ଚିମବଙ୍ଗରେ ଦେବୀ କାଳୀଙ୍କ ଶହ ଶହ ମନ୍ଦିର ଅଛି, କିନ୍ତୁ ସେଥିମଧ୍ୟରୁ ଗୋଟିଏ ହେଉଛି ତାରାପୀଠ ମନ୍ଦିର। ଭକ୍ତମାନଙ୍କୁ ପ୍ରସାଦ ରୂପେ ମାଛ କିମ୍ବା ମାଂସ ଦିଆଯାଏ। ଖାଲି ସେତିକି ନୁହେଁ, ତାରାପୀଠ ପୁରୋହିତମାନେ କହିଛନ୍ତି ଯେ ଗୋଟିଏ ପଟେ ମା ତାରାଦେବୀଙ୍କୁ ଶାକାହାରୀ ଖାଦ୍ୟ ଦିଆଯାଏ। ଏଥିସହିତ ତନ୍ତ୍ରପାଠ ଅନୁଯାୟୀ ମାଛ ଏବଂ ମଦ ମଧ୍ୟ ଦିଆଯାଏ। ଭକ୍ତଙ୍କ ଇଚ୍ଛା ପୂରଣ ହେବା ପରେ ଭକ୍ତମାନେ ମାତା ତାରାଙ୍କୁ ବଳି ଉତ୍ସର୍ଗ କରନ୍ତି। ପ୍ରାଚୀନ କାଳରୁ ମା ତାରାଦେବୀଙ୍କୁ ପୂଜା କରାଯାଏ। ଏହି ମନ୍ଦିର ପାଖରେ ଏକ ଶବଦାହ ମଧ୍ୟ ଅଛି। ଏହି ଶ୍ମଶାନ ବିଷୟରେ କୁହାଯାଏ ଯେ ପ୍ରତିଦିନ ଏଠାରେ ଅତି କମରେ ଗୋଟିଏ ଶବ ଜଳାଇବା ବାଧ୍ୟତାମୂଳକ। କାରଣ ପ୍ରତିଦିନ ସେହି ଶବରୁ ବାହାରୁଥିବା ଧୂଆଁ ମାତା ତାରାଙ୍କୁ ଦିଆଯାଏ।